विषय कह जाना कौन ओडिया कहवा ओडिया भारत वर्ष में चारोटी धाम मध्य ये हूँ पुरी पूर्व दिगरे अवस्थित पुरी धाम बा पुरुषोत्तम धाम बा श्रीक्षेत्र धाम शंखक्षेत्र। टिकट मिलवा बहुत प्रॉब्लम अच्छे पूरी जीवन बता नाम है जाई होने कौन करवा बस देखिए बस रे हम तो जीवा बस रे नहले कौन करा जीवा किसी ही परिवार एटा हूँ पुरी बसटा बाहरी गला आबे प्लान होगा पुरी जावाई। नमस्कार मु सर आपण मानक स्वागत करछे आजिकार नुआ एक एपिसोड पुरी आज प्लान अच्छे पुरी जावा पुरी रे देखा मंदिर खोला अच्छे ना नहीं देखा मजा नवा टे बस तो पूरा खाली रही पूरा आटा हूँ बस स्टाण्डटा मो बस स्टाण्ड गवर्नमेंट बस स्टाण्डटा बोध लगे ठीक रेलवे स्टेशन ऊपर पटटा अच्छी सत्तर टका आमर पूरा नेला पूरा बस रे पूरा पैसा आसू पूरा मंदिर जीवा परे मंदिर जावाटा एटा हूँ पुरी बस स्टाण्ड आज्ञा ऑटो ऑटो बस स्टाण्ड एटा आ बस ये लगुच बस स्टाण्ड ना हाँ परा मुझे तो शुई पड़ी आधा घंटा पहुँची जाइए पुरी एटा जोड़ी पट गुड़ाक रखम से पूरा चली चली जावाक पड़े आगू पुरी मंदिर तथा आगू अच्छी रास्ताटा आग पटटा एत क्राउड तो ना तथा बहुत क्राउड अच्छी गोटे चलवर गोटे अलग प्रकार मजा हो नहीं क्या पुरी गोटे आसबार मन भर गोटे थाए पुरी जी बुलवाई आज ये गोटे सफल बहुत दिन पर कोरोना माड़ पर गोटे आसबार गोटे सुजोग मिलला यहाँ बोध लगुच ना मंदिर अरे पाखे अच्छे मंदिर टे हल्का हल्का देखा जाए
ଆଉ ଗାଡ଼ିରେ ଆସିଲା ବେଲେ ଭାଇମାନେ ଦେଖା ହେଲେ ଏଇଟା ହେଉଛି ବଲାଙ୍ଗୀର ଭାଇ ଗୋଟେ ଆଉ ସାଙ୍ଗ ହେଇ ଯାଉଛୁ ଆଉ ଏପଟେ ଗୋଟେ ତାଙ୍କ ଆଉ ଗୋଟେ ଭାଇ ଅଛି 3 ଜଣ ହେଇକି ମଜାରେ ମସ୍ତି କରି ଯାଉଛୁ ଆଉ ଆରେ ଗୋଟେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା ୟାର ଆଜି ସଣ୍ଡେ ଆଉ ସଣ୍ଡେରେ ମନ୍ଦିର ବନ୍ଦ ରହୁଛି ଆଉ ଖୋଲା ରହୁଛି ସେଥିପାଇଁ ଆମେ ଦର୍ଶନ କରିପାରିବୁନି କିନ୍ତୁ ବାହାରୁ ଆମେ ଦର୍ଶନ କରିଦେଲୁ ଆଉ ବହୁତ ମଜା ଲାଗୁଛି କ୍ରାଉଡ଼ ବି ଅଛନ୍ତି ଏତେ କ୍ରାଉଡ଼ରେ ସମସ୍ତେ ମାସ୍କ ପିନ୍ଧିକି ଅଛନ୍ତି ଆଉ ପଛପଟ ହେଉଛି ମନ୍ଦିରଟା ନନାମାନେ ବି ଅଛନ୍ତି ଆଉ ମନ୍ଦିରର ଭିଉ ପୁରା ଆରେ ମୋ ପାଇଁ ଭୋଗ ଆସିଛି ଏଇଟା ନନା ନେଇକି ଆସୁଛନ୍ତି ଆଉ ଭିତରକୁ ଯାଇଥିଲେ ଆଣିବା ପାଇଁ ନନା ବିଷୟରେ କହିବ ଜାଣିବାକୁ ଚାହୁଁଛ କ'ଣ ଓଡ଼ିଆରେ କହିବା ଓଡ଼ିଆରେ ଭାରତ ବର୍ଷରେ ଥିବା 4ଟି ଧାମ ମଧ୍ୟରେ ଇଏ ହେଉଛି ପୁରୀ ପୂର୍ବ ଦିଗରେ ଅବସ୍ଥିତ ପୁରୀ ଧାମ ବା ପୁରୁଷୋତ୍ତମ ଧାମ ବା ଶ୍ରୀକ୍ଷେତ୍ର ଧାମ ଶଙ୍ଖ କ୍ଷେତ୍ର ନୀଳାଦ୍ରି କ୍ଷେତ୍ର ନୀଳାଚଳ ଧାମ ବିଭିନ୍ନ ନାମରେ ପୁରୀ ବିଖ୍ୟାତ ସତ୍ୟଯୁଗର ଧାମ ହେଉଛି ବଦ୍ରୀନାଥ ଉତ୍ତରାଖଣ୍ଡରେ ଅବସ୍ଥିତ ସେଠାରେ ଭଗବାନ କିନ୍ତୁ ପଶ୍ଚିମ ଦିଗରେ ରହିଛି ଦ୍ୱାରକା ଧାମ ସେଠି ଭଗବାନ ଦ୍ୱାପର ଯୁଗ ଧାମ ଥାଏ ସେଠି ଭଗବାନ ଶୟନ କରନ୍ତି ତ୍ରେତୟା ଯୁଗରେ ରାମେଶ୍ୱର ରହିଛି ଭଗବାନ ସ୍ନାନ କରନ୍ତି ଏ କଳି ଯୁଗ ଧାମ ଏଠି ଭଗବାନଙ୍କର ଭୋଜନ କରନ୍ତି ପ୍ରତିଦିନ ପ୍ରଭୁଙ୍କୁ 56 ପ୍ରକାର ଭୋଗ ପ୍ରଭୁଙ୍କୁ 6 ଥର ଲାଗେ ପୂଜା ଲାଗେ ଏ ସ୍ୱତନ୍ତ୍ର ମାନବୀୟ ଲୀଳା ଏଠି ପ୍ରଭୁ କରିଥାନ୍ତି ଏବଂ ସମସ୍ତ ପ୍ରକାର ଯେମିତି ଆମେ ସକାଳୁ ଉଠି ସ୍ନାନ କରି ଶୌଚ ହେଉ ଦଣ୍ଡମଣ୍ଡନ କରୁ ତାପରେ ନିଜ ନିତ୍ୟକର୍ମ ଭୋଜନ ଇତ୍ୟାଦି କରିଥାଉ ସେମିତି ପ୍ରଭୁଙ୍କର ମଧ୍ୟ ସେଭଳି ହୁଏ ପ୍ରଭୁଙ୍କ ପ୍ରଥମ ନୀତିକୁ କୁହାଯାଏ ଦ୍ୱାରପିଠା ତା ପରବର୍ତ୍ତୀ ବର୍ଷରେ ଅବକାଶ ହୁଏ ଯାହାକୁ ସ୍ନାନ ବିଧି ହୁଏ ପ୍ରଭୁଙ୍କର ତାପରେ ପରେ ପ୍ରଭୁଙ୍କୁ ଥର ପ୍ରଥମ ଭୋଗ ଲାଗେ ଯାହାକୁ କୁହାଯାଏ ମାନେ ବଲ୍ଲଭ ଭୋଗ ତା ପରବର୍ତ୍ତୀ ଅବସ୍ଥାରେ ସକାଳ ଧୂପ ହୁଏ ଦ୍ୱିପହର ଧୂପ ହୁଏ ସନ୍ଧ୍ୟା ଧୂପ ହୁଏ ଏଇଭଳି 4 ଧୂପ ହୁଏ ଏ ଗୋଟେ ବଲ୍ଲଭ ହୁଏ ଗୋଟେ ଭୋଗ ମଣ୍ଡପ ପୂଜା ହୁଏ ଏମିତି ପ୍ରଭୁଙ୍କ ପାଖରେ 6 ଥର ଭୋଗ ଲାଗେ 5 ଥର ହୁଏ ଭିତରେ 1 ଥର ହୁଏ ବାହାରେ ଯେଉଁ ଭୋଗମଣ୍ଡପ ପୂଜା ହୁଏ ସେଥିରେ ପ୍ରଚୁର ପରିମାଣରେ ବିଭିନ୍ନ ପ୍ରକାର ଭୋଗ ହୋଇଥାଏ ଯେଉଁଟାକି ଭକ୍ତମାନେ ସହଜରେ ପାଇପାରିଥାନ୍ତି କିନ୍ତୁ କୋଠ ଭୋଗ ତକ ସମସ୍ତ ମନ୍ଦିରର ସେବାୟତ ଏବଂ ମନ୍ଦିରର ଆନନ୍ଦ ବଜାର ମଧ୍ୟ ମିଳେ କିନ୍ତୁ ସେ ସ୍ୱଳ୍ପ ପରିମାଣ ଥିବାରୁ ଏବଂ ସରକାରୀ ପ୍ରସାଦ ହେଇଥିବାରୁ ତା'ର ଦାମ ବହୁତ ଅଧିକ ରହିଥାଏ କିଛି ଭକ୍ତମାନେ ମଧ୍ୟ କିଣି ନେଇଥାନ୍ତି କିନ୍ତୁ ସେବାୟତମାନଙ୍କର ସେହି ପ୍ରାପ୍ୟ ବା ପ୍ରଭୁଙ୍କର ସେବା କାର୍ଯ୍ୟ ସକାଶେ ସେମାନେ ତାଙ୍କର ପ୍ରାପ୍ୟ ରୂପରେ ମଧ୍ୟ ପାଇଥାନ୍ତି ଆଉ କ'ଣ କହିବା ନା ଆଉ ଟିକେ କିଛି ଗୋଟେ ମାନେ ଏମିତି ମନ୍ଦିରର ଅବସ୍ଥିତି ବିଷୟରେ ନା ଶ୍ଲୋକ ଭଳିଆ ଗୋଟେ ଶ୍ଲୋକ କହିବା ଶ୍ଲୋକ ଭଲ ଲାଗେ କାଳିତଟ ବିପିନାଂ ସଙ୍ଗୀତକବରୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁବହ ରମା ଶମ୍ଭୁ ବ୍ରହ୍ମା ଅମରପତେ ଗଣଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ ଭବ ତୁମେ ପ୍ରଭୁ ଏ ନୀଳାଚଳ କ୍ଷେତ୍ରରେ ମହୋଦଧି କୂଳରେ କଳ୍ପବଟ ମୂଳରେ ପ୍ରଭୁ ଅବସ୍ଥାନ କରିଛନ୍ତି ଏହି ଶ୍ରୀକ୍ଷେତ୍ର ଧାମ ପ୍ରଥମେ ନୀଳଗିରି ପାହାଡ଼ ଥିଲା ତା ପରବର୍ତ୍ତୀ ଅବସ୍ଥାରେ ଏଠି ପ୍ରଭୁଙ୍କର କଳିଯୁଗର ଲୀଳା ଏଠି ବିଦ୍ୟମାନ 12 ମାସରେ ମହାପ୍ରଭୁଙ୍କ 13 ଯାତ୍ରା ହୁଏ ସେ ସମସ୍ତ ଯାତ୍ରା ମଧ୍ୟରେ ଶ୍ରୀକ୍ଷେତ୍ର ରଥଯାତ୍ରା ହେଉଛି ସବୁଠାରୁ ପ୍ରସିଦ୍ଧ ପ୍ରଭୁଙ୍କର ସ୍ନାନ ଯାତ୍ରା ଠାରୁ 1 ମାସ ପାଇଁ ପ୍ରଭୁ ପ୍ରଥମ ଦର୍ଶନ କରନ୍ତି ସ୍ନାନ ଯାତ୍ରାରେ ଯେଉଁଦିନକି ପ୍ରଭୁ ହାତୀ ବେଶ ଧରନ୍ତି ଭକ୍ତର ଭଗବାନ ପ୍ରଭୁ ରୋଡ଼ର ମଜା ନେବା କଥା ଆଉ ଟିକେ ରୋଡ଼ର
ରୋଡ଼ର ପୁରୀର ଲୁକ୍ ମଜା ନେବା କଥା। ମନ୍ଦିରଟା ବି ବଢ଼ିଆ ହେଇଛି। ଦେଖ ମନ୍ଦିରଟା ଗଣେଶ ମନ୍ଦିର। ପୁରୀରେ ଗୋଟେ ଅଟୋରେ ଏକା ବସିକି ଯିବା ଗୋଟେ ମଜା ଅଲଗା ପ୍ରକାର। ପୁରା ସବୁପଟେ ବୁଲା ବୁଲା ପବନ ବାଜୁଛି, ବଢ଼ିଆ ଶାନ୍ତ, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ମଜା ଅଲଗା, ଖୁସି ଗୋଟେ ଅଲଗା ପ୍ରକାର ଖୁସି। ଆଉ ତାପରେ ଗାଡ଼ି ନା ଘୋଡ଼ା ଘୋଡ଼ା କରୁଛି। ଆଉ ମୁଁ ତ ପହଞ୍ଚି ଯାଇଛି ଏବେ ପୁରୀ ଷ୍ଟେସନ ଏପଟେ। ଯେଉଁ ଗାଡ଼ିବାଲାଟା ଅଟୋରେ ଆସିଥିଲି, ଆଉ ଏ ଅଟୋବାଲାଟା ଏଇଟା এই ଅଟୋରେ ଆସିଥିଲି। ଆଉ ଏଠି ମୋତେ ଛାଡ଼ିଦେଲା ଆଉ ପଇସା ନେଇକି ଯିବ ସେ। ଆଉ ଏଇଟା ହେଉଛି ଷ୍ଟେସନଟା। ଆଉ ଏଇଟା ନ୍ୟାସନାଲ୍ ଫ୍ଲାଗ୍ଟା ବଡ଼ଟା ଲାଗିଛି। ଆଉ ବହୁତ ଅଛି। ଟିକେ ମୋତେ ଭୋକ ହେଲାଣି, ଟିକେ ଖାଇବା ଟିକେ, ଆଉ ପଇସା ନାହିଁ, ଟିକେ କାଢ଼ିବା ନା। ଏମିତି କ'ଣ କରିବା, ପଇସା ସରିଯାଇଛି ନା, ଆଉ ପଇସା ଟିକେ କାଢ଼ିଦେବା। ଆଉ ଏ ହୋଟେଲରୁ କିଛି ଖାଇଦେବା ଟିକେ। ଆଉ ଭୋକ ହେଲାଣି, ଟିକେ ଖାଇଦେଲେ ଭଲ ହେବ। ଆଉ ଟିକେ କ'ଣ ରୁଟି ଫୁଟି ହେଉଛି ଦେଖିକି ଖାଇଦେବା କଥା। ଆଉ ଖାନା ଖାଇସାରିଲା ପରେ ଏବେ ଟିକେ ପେଟ ଭରିଲା ପରେ ଟିକେ ଠିକ୍ ଠାକ୍ ଲାଗୁଛି। ରୁଟି ଖାଇଲି, ରୁଟିର ସେଠି ବେଶୀ କିଛି ପଇସା ବେଶୀ କିଛି ନେଲାନି, 50 ଟଙ୍କା ଖାଇଲି। ଆଉ ଏବେ କରିବା ଟିକେଟ୍ କରିକି ଏପଟେ ଟିକେ ବୁଲିବା, ଟିକେ କ'ଣ କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା। ଆଉ ଟିକେଟ୍ କଲା ପରେ ଗୋଟେ ଟେନସନ୍ଟେ ଫ୍ରି ହେଇଯିବ ନା। ଆଉ ଟିକେଟ୍ କରିକି ପଳେଇବା ଭୁବନେଶ୍ୱର। ଭୁବନେଶ୍ୱରରୁ ତ ମୋର ଯେମିତି ହିଁ ବୁକିଂ ଅଛି ଟିକେଟ୍, ଏମିତି କିଛି ନାହିଁ, ଅସୁବିଧା କିଛି ହେବନି। ଏବେ ଖାଲି ଟିକେ ଟେନସନ୍ ରହିଛି। ଏବେ ଟିକେଟ୍ ମିଳିଗଲେ ହେଲା ଖାଲି, ଆଉ କିଛି ଅସୁବିଧା ନାହିଁ। ଆଉ ଏପଟେ ଅଛି ପୁରୀ ଷ୍ଟେସନଟା। ଏଇଟା ହେଉଛି ପୁରୀ ଷ୍ଟେସନ। ଆଉ ପଛପଟଟା ଆଉ ଲୋକ ଏତେ ନାହିଁ, ହେଲେ ଠିକ୍ଠାକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଗୋଟେ ନ୍ୟାସନାଲ୍ ଫ୍ଲାଗ୍ଟା ଲାଗିଛି ବଡ଼ଟା, ଉପରୁ ଲାଗିଛି। ବହୁତ ବଢ଼ିଆ ଲାଗିଲା ପୁରୀ ଆସିକି। ଆଉ ଖାଲି ଟିକେ ଏତିକି ଟିକେ ଦୁଃଖ ହେଲା, କିନ୍ତୁ ସଣ୍ଡେ ବୋଲିକି ଆଜି ମନ୍ଦିର ଖୋଲା ନଥିଲା। କେହି ବି ଯଦି ଆସିବାକୁ ଚେଷ୍ଟା କରୁଛ ତାହେଲେ ସଣ୍ଡେରେ ଜମା ଆସନି। ସଣ୍ଡେ ଛାଡ଼ିକି ଆସ, ପ୍ଲାନ୍ ଫେଲ୍ ହେଇଯିବ। ନହେଲେ ମନ୍ଦିର ବସି ପାରିବନି। ମନ୍ଦିର ଏମିତିରେ ବନ୍ଦ ଅଛି ସଣ୍ଡେରେ। ଆଉ 5 ଦିନ ଖୋଲା ରହୁଛି, ସଣ୍ଡେ ଦିନ ବନ୍ଦ ରହୁଛି। ମୁଁ ଷ୍ଟେସନ ଭିତରକୁ ପଳାଇ ଆଇଛି ଟିକେଟ୍ କରିକି ମୋ ଟିକେଟ୍ ହେଇନଥିଲା। ଟିକେଟ୍ କରିକି ମୁଁ ପଳାଇ ଆଇଛି, ପୁରୀ ଷ୍ଟେସନ ଭିତରେ ଅଛି। ଆଉ ଟ୍ରେନ୍ର ୱେଟିଂରେ ଅଛି। ଏଠି ପୁରା କାନ ପୁରା ଭାଉ ଭାଉ ହେଇଯିବ ଭାଇ। ପୁରା ଏବେ ପୁରା ମୁଁ ଟିକେ ଫ୍ରେଶ୍ ହେଇକି ଚାଙ୍ଗା ହେଇଯାଇଛି। ଆଉ ଯିବା ପାଇଁ ୱେଟିଂରେ ଅଛି ଖାଲି, ଟ୍ରେନ୍ ଆସିଲେ ଗଲା। ଆଉ ଗଲି ପୁରା। ଆଉ ବ୍ଲଗ୍ଟି କେମିତି ଲାଗିଲା ଭାଇମାନେ, ଆପଣମାନେ ନିଶ୍ଚୟ କମେଣ୍ଟ କରି ବତାଇବ। ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ଜରୁର କରିବ। ଆଉ ଯିଏ ଚ୍ୟାନେଲ୍ରେ ପ୍ରଥମ ଥର ଆସିଛ, ଚ୍ୟାନେଲ୍କୁ ପ୍ରଥମେ ସବସ୍କ୍ରାଇବ୍ କରିଦେବ। ମୋର କଥା ତ କମ୍ ଶୁଣୁଥିବ, ହେଲେ ଯେଉଁ ଆନାଉନ୍ସ କରୁଛି ତାର କଥା ବେଶୀ ଶୁଣାଯାଉଥିବ।